ଶିବାସ ତମେ ସେୟା କାଲି କହିବ ତମ ସିଫ୍ଟରେ କ'ଣ ପ୍ରୋବ୍ଲେମ୍ ହେଲା? ଭାଇ ଆଜି ଆମର ଥିଲା IBPSP ଓ ସେକେଣ୍ଡ ସିଫ୍ଟ ଥିଲା, ଆଉ ଆମେ ସବୁ ଆସିଥିଲୁ ଏଇଟା ଗଣେଶ ଇନଷ୍ଟିଚ୍ୟୁଟ୍ ଅନ୍ଧାରୁଆ, ଏଠି ଆସିଥିଲୁ ପାଖାପାଖି ଆମେ ଏଠି 115-120 ପିଲା ଅଛନ୍ତି। ଆମେ ଆସିଲୁ ଆମ ପରୀକ୍ଷା ଯେଉଁ ସମୟରେ ଷ୍ଟାର୍ଟ ହେବା କଥା ଷ୍ଟାର୍ଟ ବି ହେଲା, ଆମେ ପରୀକ୍ଷା ଦେଲୁ। ତ ଜେନେରାଲି ସବୁ ଗଭର୍ଣ୍ଣମେଣ୍ଟ ଏକ୍ସାମ୍ରେ କ'ଣ ହୁଏ, ଯେତେବେଳେ ଗୋଟେ ପରୀକ୍ଷା ସରେ ଲାଷ୍ଟରେ ଦେଖାଏ କି ନମ୍ବର ଅଫ୍ ଆଟେମ୍ପ୍ ଏତିକି, ନମ୍ବର ଅଫ୍ କୋଶ୍ଚିନ୍ସ ଏତିକି, ତୁମେ ଏତିକି ଆଟେମ୍ପ୍ କଲେ ଏତିକି ସମୟ, ସବୁ ଏମିତି ଦେଖେ, ଆଉ ଆମେ ସବମିଟ୍ ମାରୁ ଆଉ ଆମେ ଘରକୁ ପଳାଉ। ତ ଏଠି କ'ଣ ହେଲା, ଆମର ଯେମିତି ସରିଲା ପରୀକ୍ଷାଟା ସରିଲା ପରେ ସଡନ୍ଲି ସ୍କ୍ରିନ୍ ପୁରା ବ୍ଲାଙ୍କ ହେଇଗଲା, ଧଳା ହେଇଗଲା। ଯେମିତି ଧଳା ହେଲା ତ ସେମାନେ ଇନଷ୍ଟିଚ୍ୟୁଟ୍ ବାଲା କହିଲେ କି ସବମିଟ୍ ହେଇଗଲା, ଯେମିତି ସବମିଟ୍ ହେଇଗଲା କହିଲେ ତ ଅଧା ପିଲା ଏଇଠୁ ପଳେଇଲେ, ଅଧା ପିଲା ଯେମିତି ପଳେଇଲେ ହେଲେ କିଛିଟା ପିଲା ଥିଲେ ସେମାନେ କମ୍ପ୍ଲେନ୍ କଲେ କି ସବୁ ଏକ୍ସାମ୍ରେ ତ ସବମିଟ୍ ଦେଖାଏ, ଏଇ ଏକ୍ସାମ୍ରେ କାହିଁକି ସବମିଟ୍ ଦେଖାଏନି, କହିଲେ କି ତାହେଲେ ଟିକେ ବସ। ସାଙ୍ଗେ ସାଙ୍ଗେ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଗେଟ୍ ପାଖରୁ ଡକାଣା ହେଲା, ସମସ୍ତେ ଆମେ ବସିଲୁ। ଦେଢ଼ ଘଣ୍ଟା ପାରେ ହେଲା, ଦେଢ଼ ଘଣ୍ଟା ପରେ ଧଡ଼ ଧଡ଼କିନା ତାଙ୍କ 7-8 ପିଲା ପଳେଇ ଆସିଲେ, ଆସିକି କ'ଣ କଲେ ଆମ ସମସ୍ତଙ୍କ ସିଷ୍ଟମ୍କୁ ରିଷ୍ଟାର୍ଟ କରିଦେଲେ। ଯେମିତି ରିଷ୍ଟାର୍ଟ କରିଦେଲେ ଆମକୁ ଅଫର୍ ଦିଆହେଲା, ତୁମେମାନେ ଆଉ ଥରେ ଏକ୍ସାମ୍ ଦିଅ, କାହାକୁ କିଛି ଜଣା ହେବନି, ଆଉ ତୁମର ଯେମିତି ସିଫ୍ଟ ଅଛି ଆମେ ମିଶେଇ ଦେବୁ। ତ ଆମେ କିଛିଟା ପିଲା ବିରୋଧ କଲୁ କି ଏମିତି କି ଏଇଟା ପରୀକ୍ଷା ହେଇଛି କି 2 ଆମେ ପରୀକ୍ଷା ଦେବୁ, ନା ତୁମେ ଦେଇଦିଅ କିଛି ଅସୁବିଧା ନାହିଁ, କେହି ଜାଣିପାରିବେ ଗଲା। ତ ଆମେ ସବୁ ବିରୋଧ କଲୁ, ଆମେ କ'ଣ କଲୁ ପୁଲିସକୁ କଲ୍ କଲୁ, ପୁଲିସ ଆସିଲା, ସେ ଯାହା ପଚାରିବା କଥା ସେମାନେ ଦୁନିଆ କମ୍ପ୍ଲେନ୍ କଲେ କି ହଉ ପିଲାମାନେ ଏଠୁ ପଳାନ୍ତୁ, ଆମର ଯେବେ ରିସେଡ୍ୟୁଲ୍ କରିବା କଥା ଆମେ ସବୁ କରିବୁ। ତ ଆମେ ଫେର ବି ଏଠି ବସିଲୁ, ନା ଆମକୁ ରିଟର୍ନ ଆଖରେ ଦିଅ କି ଆମର ଏକ୍ସାମ୍ଟା ରିସେଡ୍ୟୁଲ୍ ହବ, ଆମେ ଏଠୁ ପଳେଇବୁ। ତାପରେ ତାଙ୍କର ଯେ ମ୍ୟାନେଜମେଣ୍ଟ ହେଡ୍ ଆସିକି ଆମକୁ ଆଉ ଥରେ କହୁଛନ୍ତି କି ତୁମେ ଯୋଉ 10-15 ପିଲା ଯେମାନେ ଲିଡରସିପ୍ ନେଇକି ଝଗଡ଼ାଟାକୁ କରୁଛ, ତୁମକୁ ଅଫର୍ ମୁଁ ଦଉଛି 3rd ସିଫ୍ଟ ପିଲା ସାଙ୍ଗରେ ପରୀକ୍ଷା ଦେଇଦିଅ, କେହି ଜାଣିପାରିବେନି, ମୁଁ ମିଶେଇଦେବି। ତ ଆମେ ସେଟାକୁ ପୁରା ବିରୋଧ କଲୁ, ବିରୋଧ କରିବାରୁ ଏବେ କହୁଛନ୍ତି ହଉ ଆମ ମ୍ୟାନେଜମେଣ୍ଟ ହେଡ୍ ଆସୁଛି, ଏମିତି କରିକି ଆମେ ବସିଛୁ, ଯୋଉ ଯାଏ ରିଟର୍ନ ଆକାରରେ ଏଇଠୁ ନ ଦେବେ, ରାତି ହଉ ଦିନ ହଉ ଆମେ ଏଠୁ ଯିବାର ନାହିଁ। ଥାର୍ଡ ସିଫ୍ଟ ବାଲା ବି କ'ଣ କହୁଛନ୍ତି, ଥାର୍ଡ ସିଫ୍ଟ ବି କହୁଛନ୍ତି ଯେ ତମେ କ'ଣ ବସ୍ରେ ଯିବ ନା କ'ଣ କହୁଛନ୍ତି? ଥାର୍ଡ ସିଫ୍ଟ ବାଲାକୁ କହୁଛନ୍ତି କି ତମ ପାଇଁ ଆମେ ବସ୍ ଆରେଞ୍ଜ କରିଦେଇଛୁ, ଆଉ ଅଲଗା କୋଟିଆ କୋଟିଆରେ ଆୟନ ଡିଜିଟାଲ ଜୋନ୍ ଅଛି, ସେଇଠି ଯାଇକି ପରୀକ୍ଷା ତମର କରେଇଦେବୁ। ହଉ ଠିକ୍ ଅଛି, ସେଇଟା ଇନଫେୟାର।